ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। କରୋନା କଟକଣା ଭିତରେ ସବୁଠି ପୂଜା ପାଇଛନ୍ତି ମହାପ୍ରଭୁ ଗଜାନନ। ସ୍କୁଲଠୁ ଆରମ୍ଭ କରି କଲେଜ, ବସ୍ତି, କ୍ଲବ ବିଭିନ୍ନ ସଂଗଠନ କରିଛି ବିଘ୍ନନାଶଙ୍କୁ ଆବାହନ। କିନ୍ତୁ ପୂର୍ବଭଳି ଚଳିତ ବର୍ଷ ମଧ୍ୟ ସ୍କୁଲରେ ପିଲାଙ୍କ ସମାଗମ ନାହିଁ, ଖାଲି ଖାଲି ପୂରା ପରିବେଶ। କେବଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏଥର ପୂଜା ହୋଇଛି। ସେପଟେ ବିଭିନ୍ନ ଆସୋସିଏସନ ମଧ୍ୟ ନିରାଡମ୍ବର ଭାବେ ପୂଜା ପାଳନ କରିଛନ୍ତି। ଯେଉଁଟା ପିଲାମାନଙ୍କ ପାଇଁ ପୂଜା, ପିଲା ନଥିଲେ ଯେମିତି ବହୁତ ଖରାପ ଲାଗୁଛି ଆମକୁ। ଆଜି ଗହଳିରେ ପୂର୍ଣ୍ଣ ହୋଇଥାନ୍ତା ବିଦ୍ୟାଳୟ, ଭୋଜି ଭାତରେ କମ ଭର୍ତ୍ତି ହୋଇଥାନ୍ତା, କିନ୍ତୁ ପିଲା ନାହାନ୍ତି। ଯାହା ବି ହେଉ, ସମୟ ଇଏ ପରିସ୍ଥିତି ଅନୁସାରେ ଆମକୁ ଆଗେଇବାକୁ ପଡ଼ିବ। ସେଥିପାଇଁ ପୂଜା ହିଁ ଯେଉଁଟା ମୁଖ୍ୟ କଥା, ପୂଜା ହିଁ କରୁଛୁ ଆଉ। ପିଲାଙ୍କର ଇଚ୍ଛା ଅଛି, ଅଭିଭାବକମାନଙ୍କର ଇଚ୍ଛା ଅଛି, ଆମର ମ୍ୟାନେଜମେଣ୍ଟର ଇଚ୍ଛା ଅଛି, ସମସ୍ତଙ୍କର ଇଚ୍ଛା ଅଛି। ଆଉ ତେଣୁକରି ଯେତେବେଳେ ସରକାରଙ୍କର ନୀତି ନିୟମ ଅଛି, ସରକାରଙ୍କ ନୀତି ନିୟମ ଆଧାରରେ ଆମେ ଚାଲୁଛୁ, ତେଣୁ ନୀତି ନିୟମ ଛାଡ଼ିକି ତ ଆମେ କେହି ଚଳିପାରିବୁନୁ। ତେଣୁ ସେ ନୀତି ନିୟମ ପାଳନ କରିବା ଦୃଷ୍ଟିକୋଣରୁ ପିଲାଙ୍କୁ ବନ୍ଦ କରାହୋଇଛି। ସେପଟେ ରାସ୍ତା କଡ଼ରେ ବିଭିନ୍ନ ସଂଗଠନ ଓ କ୍ଲବ ଘରମାନଙ୍କରେ ମଧ୍ୟ ନିରାଡମ୍ବର ଭାବେ ଏହି ପର୍ବକୁ ପାଳନ କରାଯାଇଛି। ଏଥର ବାଜା ବାଣ ନାହିଁ କି ଭସାଣି ନାହିଁ, କେବଳ ସୀମିତ କର୍ମକର୍ତ୍ତାଙ୍କୁ ନେଇ ପୂଜାବିଧି କରାଯାଉଛି। ଡବଲ ଡୋଜ୍ ନେବା ସହ କର୍ମକର୍ତ୍ତାମାନେ ମାସ୍କ, ସାନିଟାଇଜର ଲଗାଇବା ସହ ସାମାଜିକ ଦୂରତାକୁ ପାଳନ କରୁଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି କ୍ଲବ ଶତାବ୍ଦୀର ମେମ୍ବର। କେବଳ ସେତିକି ନୁହେଁ, ଗଣେଶ ପୂଜାକୁ ବିଭିନ୍ନ ସଂଗଠନ ବିଭିନ୍ନ ଢଙ୍ଗରେ ପାଳନ କରିଛନ୍ତି। କିଏ ଛୋଟ ମୂର୍ତ୍ତି କରିଛନ୍ତି ତ କିଏ ଗଛରେ ଗଜାନନଙ୍କୁ ସଜାଇଛନ୍ତି। ଆଜ୍ଞା, ଜାଣିଛନ୍ତି ତ ଏବେ ପାଣ୍ଡେମିକ୍ର ସିଚୁଏସନ୍, ଏଠି ଏବେ ସମସ୍ତେ ଏବେ କରୋନାର ମହାମାରୀରେ ସମସ୍ତେ କବଳିତ, ଆଉ ସେଇ ହିସାବରେ ଆମେ ପ୍ରଶାସନର ନିୟମକୁ ମାନି 4 ଫୁଟ୍ର ମୂର୍ତ୍ତି ଆଉ ସୋସିଆଲ୍ ଡିଷ୍ଟାନ୍ସ ବି ଆମେ ରଖୁଛୁ। ପୂଜା ତ ସବୁ ଭଲରେ ହେଉଛି, କିନ୍ତୁ କମି ହେଉଛି ଆମର ଯେଉଁ ଷ୍ଟୁଡେଣ୍ଟ ରହୁଥିଲେ, ପ୍ରଥମେ ଷଷ୍ଠରୁ ରହୁଥିଲେ ଦଶମ ପର୍ଯ୍ୟନ୍ତ, ସେମାନଙ୍କ ଭିତରେ ବର୍ତ୍ତମାନ କ୍ଲାସ୍ ହେଉଛି ଷ୍ଟୁଡେଣ୍ଟ ସଂଖ୍ୟା କମିଯାଇଛି। ଷ୍ଟୁଡେଣ୍ଟ ସଂଖ୍ୟା କମିବା ସହିତ ଆମର ଯେଉଁ ପୂଜା ଧୂମଧାମ ହେଉଥିଲା, ପିଲାମାନେ ରହୁଥିଲେ, ଉତ୍ସାହ ରହୁଥିଲା, ସେଟା ଟିକି କାଉଣ୍ଟ ଲାଗୁଛି ଆଉ, ନହେଲେ ତ ପୂଜା ଭଲ ଭଲ ଅଛି। କଟକଣା ହେଉ ପଛେ, କିନ୍ତୁ ଗଜାନନକୁ ଆଜି ସମସ୍ତେ ପୂଜିଛନ୍ତି, କିଏ ଘରେ, କିଏ ମନ୍ଦିର, ତ ଆଉ କିଏ ସୋସାଇଟିରେ। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।